ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇଜ୍ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ମୋ ହାତରେ ଅଛି ଆଜି ରସଗୋଲା, ସେ ପୁଣି ପାହାଳ ରସଗୋଲା। ଆପଣମାନେ ଏଇ ଭିଡ଼ିଓକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ପୁରା ଟିପ୍ସ ଆଉ ଟେକ୍ନିକ୍ ଦ୍ୱାରା ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଯଦି ଦେଖୁଥିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ମୋତେ ଫଲୋ କରନ୍ତୁ। ଦେଖନ୍ତୁ, ଏଇଭଳିଆ ସ୍ପଞ୍ଜି, ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ମୁଁ ଦେଖେଇ ଦଉଛି କେତେ ଟେକ୍ସଚର, କେତେ ସୁନ୍ଦର ହେଇଛି। ଆଉ କଲର ବି ଆର ବହୁତ ସୁନ୍ଦର, ପୁରା ଏକ୍ଜାକ୍ଟଲି ସେୟା ହେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟିଏ ରସଗୋଲାକୁ କାଟିକି ଦେଖାଉଛି ଆପଣମାନଙ୍କୁ କେତେ ତାର ଭିତରେ ବି ସ୍ପଞ୍ଜି ହେଇଛି। ଦେଖନ୍ତୁ, ଏଇଭଳିଆ ଭାବରେ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟାକୁ ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ରସଗୋଲା। ପ୍ରଥମେ ମୁଁ ଏଠି 1.5 ଲିଟର କ୍ଷୀର ନେଇଯାଇଥିଲି। ଏଠି ଗ୍ୟାସରେ ବସେଇକି ଆକୁ ଆମେ ଗୋଟେ ଫୁଟା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଏପଟେ ସାଇଡ଼ରେ ଗୋଟେ ପାତ୍ରରେ ନେଇଯିବା ଭିନେଗାର। ମୁଁ ଏଠି ଭିନେଗାର ନେଇଯାଇଥିଲି 3 ଚାମଚ, ପୁରା ଫୁଲ୍ ଭିନେଗାର ନେଇଯାଇଥିଲି। ଫୁଲ୍ 3 ଚାମଚ ନେଇଯାଇଥିଲି ଭିନେଗାର। ଆଉ ଏଠି ଆମେ 4 ଚାମଚ ପାଣି ଦେଇଦେବା। ଏଠି ଆମେ ପାଣି ଦେବା 4 ଚାମଚ ଆଉ ଭିନେଗାର 3 ଚାମଚ। ଆପଣମାନେ ସବୁବେଳେ ମନେ ରଖିଥିବେ, ଖାଲି ଭିନେଗାର କେବେ ବି ପକାଇବେନି। ଦେଖନ୍ତୁ, ଏଭଳିଆ ଭାବରେ ଆମେ ଗୋଳେଇ ଦେଇକି ଏ ମିଶ୍ରଣ ସାଇଡ଼ରେ ରଖିବା। ଏପଟେ ଆମେ କ୍ଷୀର ଫୁଟି ଆଇଲାଣି ନାହିଁ ଦେଖିବା। ଦେଖନ୍ତୁ, କ୍ଷୀର ଗୋଟେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସକୁ ପୁରା ବନ୍ଦ କରିକି ଏଠି ଆମେ ଯେଉଁ ମିଶ୍ରଣ ରଖିଥିଲେ ଭିନେଗାରର, ତାକୁ ଆମେ ଦେଇଦେବା। ଦେଇଦେଲା ପରେ ଆସ୍ତେ ଆସ୍ତେ ଦେବେ, ପୁରା ଏକାବେଳେ ଦେବେନି, ଟିକେ ଟିକେ କରିକି ଦେବେ, ଯେମିତି କ୍ଷୀରଟା ଭଲସେ ଫିଟିଯିବ। ଦେଖନ୍ତୁ, ଆମର କ୍ଷୀର ଭଲସେ ଛିଣ୍ଡିଗଲାଣି, ଏবার ଛେନା ହେଇଗଲାଣି। ଆମେ ୟାକୁ ଟିକେ ଥଣ୍ଡା କରିକି ଆମେ ଏବେ ଗୋଟେ ଛଣାରେ ଗୋଟେ କପଡ଼ା ପକେଇକି ଏବେ ତାକୁ ଢାଳିଦେବା। ଦେଖନ୍ତୁ, ଏଇଭଳିଆ ପ୍ରୋସେସରେ ଆପଣମାନେ ଛେନା ବାହାର କରିପାରିବେ। ଆପଣମାନେ ଡାଇରେକ୍ଟଲି ଯଦି ଭିନେଗାର ପକେଇ ଦିଅନ୍ତି, ଛେନା ଗୁଡ଼ିକ ପୁରା ଶକ୍ତ ହେଇଯିବ। ଏଇଭଳିଆ ଭାବରେ ଆମେ ଆକୁ ଟିକେ ଦେଖିବା, ଛେନା ଗୁଡ଼ିକ ପାଣି ଗୁଡ଼ା ମାନେ ଚିପୁଡ଼ି ଦେବା ଟିକେ। କପଡ଼ାଟା ବହୁତ ଗରମ ହେଇଛି, ସେଥିପାଇଁ ମୁଁ ଭଲସେ ଚିପୁଡ଼ି ପାରୁନଥିଲି। ଆକୁ ଟିକେ ଥଣ୍ଡା କରିକି ଦେଖୁଛି। ଏଠି ଆମେ ଗୋଟେ କପ୍ ଥଣ୍ଡା ପାଣି ମୁଁ ଏଠି ଦେଇଦେଲି ଏମିତି। ଆକୁ ଏବେ ଟିକେ ଭାଙ୍ଗିଦେବା ଆଉ ଟିକେ ଥଣ୍ଡା କରିଦେବା। ଏଠି ଆମେ କପଡ଼ା ଟିକେ ବନ୍ଦ କରିକି ଚିପୁଡ଼ିକି ଏଠି ଆମେ ବନ୍ଦ କରିକି ରଖିକି ତା ଉପରେ କିଛି ଓଜନିଆ ଜିନିଷ ରଖିଦେବା। ମୁଁ ଏଠି ହେମଦସ୍ତା ରଖିଦେଇଥିଲି, ଆପଣମାନେ ଯେଉଁଟା ବି ଓଜନିଆ ଜିନିଷ ରଖିଦେବେ। ଦେଖନ୍ତୁ, ଏବେ ମୁଁ ଥଣ୍ଡା ହେଲା ପରେ ଛେନାଟାକୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ଛେନାଟା ହେଇଗଲାଣି ମୋର। ମୁଁ ଗୋଟେ ପାତ୍ରରେ ଆକୁ ଛେନାକୁ ନେଇଯିବି। ଟିକେ ବଡ଼ ପାତ୍ର ନେବେ। ଏଇଭଳିଆ ଭାବରେ ତାକୁ କେମିତି ଚକୁଡ଼ିବେ ନା, ଦେଖନ୍ତୁ, ଏଇ ହାତ ପାପୁଲି ସାହାଯ୍ୟରେ ତାକୁ ଦାବିକି ଘଷିବା। ଆଉ ଗୋଟେ ବଡ଼ ପାତ୍ର ନେବେ। ବଡ଼ ପ୍ଲେଟ୍ ମୁଁ ନେଇଯାଇଥିଲି, ଏବେ ଛୋଟ ସ୍କିପ୍ କରିକି ବଡ଼ ପ୍ଲେଟ୍ ନେବେ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଏବେ ଚାପି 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 ପୁରା ତାକୁ ଘଷୁଛି। ଦେଖନ୍ତୁ, ଏଇଭଳିଆ ଭାବେ ଛେନାକୁ ପୁରା ଭଲସେ ଘଷିଦେବେ, ଯେମିତିକି ସେ ସ୍ମାସ୍ ହେଇକି ପୁରା ପ୍ଲେନ୍ ହେଇଯିବ। ଆଉ ଆକୁ ମୁଁ 15 ମିନିଟ୍ ନିହାତି ମୁଁ ଭଲସେ କରିଥିଲି। ଦେଖନ୍ତୁ, ଏବେ ପୁରା ଭଲସେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ନେଇକି ନେବେ। ବେଳେବେଳେ ପଳେଇ ଆସେ ଅଧିକା, ପୁଣି ଆଉ ଥରେ ଟିକେ ଚାନ୍ସ କରିକି କରିବେ। ଆଉ ଏଇଟା ହିଁ ମେନ୍ ରସଗୋଲାର ସ୍ପଞ୍ଜିନେସ୍ ବଢ଼ାଏ। ଯଦି ଆପଣମାନଙ୍କର ଛେନା ଭଲସେ ମାନେ ଦଳି ନଥିବେ ନା ଘଷି ନଥିବେ ନା, ଇଏ ଭଲ ହେବନି। ଦେଖନ୍ତୁ, ମୁଁ ପ୍ଲେଟ୍ଟାକୁ ବୁଲେଇକି ଆଉ ଥରେ ପୁଣି ସେ ଯେଉଁ ଛେନାକୁ କରିଥିଲି, ପୁଣି ସେ ଆଉ ଥରେ ସେଇ ପ୍ରୋସେସ୍ ରିପିଟେଡ଼ କଲି। ଆପଣମାନେ 2-3 ଥର ୟାକୁ ରିପିଟେଡ଼ କରିବେ ଯଦି, ବହୁତ ଭଲ ଇଏ ରେଜଲ୍ଟ ଆସିବ। କାରଣ ରସଗୋଲା ଆରି ଦେହରେ ହିଁ ସ୍ପଞ୍ଜିନେସ୍ ଦେଖାଏ। ଇଏ ଯେତେ ଭଲ ଆକୁ ଚକୁଡ଼ିବେ ନା, ରସଗୋଲାର ସ୍ପଞ୍ଜିନେସ୍ ବଢ଼ିଆ ହେବ ଆଉ ଫୁଲିବ ବି ଭଲ। ଏଠି ମୁଁ କିଛି ମଇଦା ନେଇଥିଲି ହାଫ୍ ଚାମଚ। ଏଠି ମୋର ଗଳିଥିଲା ହାତରୁ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହାଫ୍ ଚାମଚ ଏଠି ମୁଁ ନେଲି, ମାନେ ଆକୁ ପୁରା ଫୁଲ୍ ଚାମଚ ନେବେ, ଗୋଟେ ଚାମଚ ଅଧିକା ନେବେନି। ଆକୁ ନେଇକି ଆକୁ ଏଇଭଳିଆ ଭାବରେ ଟିକେ ମିଶେଇକି ଆକୁ ପୁଣି ସେଇ ପ୍ରୋସେସରେ ଆମେ ଚକୁଡ଼ିବା। ସେ ପୁଣି ସେ ପ୍ରୋସେସ୍ରେ ଆମେ ତାକୁ ସାଇଡ଼୍ରେ କରିକି ପୁଣି ଆମେ ପାପୁଲି ସାହାଯ୍ୟରେ ପୁଣି ଦଳିବା। ସେଠି 15 15 30 ମିନିଟ୍ ହେଇଥିଲା, ଏଠି ପୁଣି 10 ମିନିଟ୍ ଆପଣମାନେ ନେଇକି କରିବେ। ଏଇଭଳିଆ ଦେଖନ୍ତୁ, ମୁଁ ହାତରେ ଦେଖିଦେଉଛି, ପୁରା ମେଲ୍ଟେଡ଼୍ ହେଇଯାଉଛି ମୋର ଛେନା। ଏଇଭଳିଆ ହେଇଥିଲା ପରେ ଆମେ ଗୋଟେ ଓଦା କପଡ଼ାରେ ତାକୁ ରଖିଦେବା ସାଇଡ଼୍ରେ। ଏଠି କିଛି କଢ଼ା ଗରମ କରିକି ମୁଁ କିଛି ଚିନି ନେଇଥିଲି, ଯାହା ଚିନି ନେଇଥିଲି 3 ଚାମଚ ଚିନି। ଏଠି ଆମେ ନେଇଯିବା 3 ଚାମଚ ଚିନି। 3 ଚାମଚ ଚିନିରେ 3 ଚାମଚ ପାଣି ଦେବେ, ନହେଲେ 2 ଚାମଚ ପାଣି ଦେବେ ଆପଣଙ୍କ କିଛି। କିନ୍ତୁ ଆକୁ କ୍ୟାରାମେଲାଇଜ୍ କରିବାକୁ ପଡ଼ିବ। ଚିନିକୁ ଆମେ କ୍ୟାରାମେଲାଇଜ୍ କରିବା, ବେଶୀ ପୋଡ଼ିବେନି। କ୍ୟାରାମେଲାଇଜ୍ କରିବା, ଟିକେ ଖଡ଼ିକା ବୁଲଉଥିବେ, ବେଶୀ ପୋଡ଼ି ହେବନି। ଦେଖନ୍ତୁ, ମୋର ଏଇଭଳିଆ କ୍ୟାରାମେଲାଇଜ୍ କରିବେ, ବେଶୀ ପୋଡ଼ିବେନି, ଗ୍ୟାସ୍ ମାନେ ଖରାପ ବାସ୍ନା ହେବ। ଯେତେବେଳେ କ୍ୟାରାମେଲାଇଜ୍ ହେଇସାରିଲା ପରେ ଆମେ ଟିକେ ପାଣି ଦେବା, ଆଉ ଦେଖିକି ପାଣି ଦେବେ ଗୋଟେ କପ୍, କାରଣ ଏଠି ଛିଟକି ପାରେ। ମୁଁ ଏଠି ହାଫ୍ ଦେଇଥିଲି ତାଟିଏ ପାଣି, ଆଉ ପୁରା ତାଟିଏ, ଫୁଲ୍ ତାଟିଏ ପାଣି ଗୋଟେ ଦେଲି, ମାନେ ଦେଢ଼ ତାଟିଆ ପାଣି ଦେଇଛି। ଏଇ ତାଟିଆରେ ଦେଲି, ସେଇଥିପାଇଁ ଏଇଥିରେ ହିଁ ଚିନି ଦେବି। ତେଣୁ ପୁଣି ଆଉ ଥରେ ପାଣି ଦେଲି, ମତଲବ ଅଢ଼େଇ ତାଟିଆ ମୁଁ ପାଣି ଦେଲି, ମତଲବ 2 ତାଟିଆ ହାଫ୍ ମୁଁ ପାଣି ଦେଇଛି। ଏଠି ମୁଁ ଚିନି ଦେଉଛି, ଏଠି ପୁରା ଫୁଲ୍ ଚିନି ଦେଇଛି, ଫୁଲ୍ ତାଟିଏ ଚିନି ଦେଇଛି। ଏଠି ମୁଁ ତାଟିଏ ଚିନି ଦେଇକି ଆମେ ଏହାକୁ ଭଲ ଭାବରେ ପୋଛି ମୁଁ ଦେଇଦେଉଛି, ଭଲ ଭାବରେ ଏବେ ଗୋଳେଇବା। ମୁଁ ଆପଣଙ୍କୁ କହିଥିଲି ନା, ସବୁ ଟିପ୍ସ ଆଉ ଟେକ୍ନିକ୍ କହିବି ଆପଣଙ୍କୁ। ଏଇଭଳିଆ ପ୍ରୋସେସ୍ ଯଦି କରିବେ ନା, ଆପଣମାନଙ୍କର ରସଗୋଲା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଏଇଭଳିଆ ଦେଇସାରିଲା ପରେ ଆମେ କିଛି ଗୁଜୁରାତିକୁ ଛିଣ୍ଡେଇକି ଦେଇଦେଇଥିଲି। ଆକୁ ଆମେ ଫୁଟିବା ପାଇଁ ରଖିଦେବା ସାଇଡ଼୍ରେ। ଏଠି ଆମେ ଯେଉଁ ଘୋଡ଼େଇ ଥିଲେ ଆମ ଛେନାଟା କାଢ଼ିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ସଫ୍ଟ ହେଇଗଲାଣି। ଆମେ ଏବେ କ'ଣ କରିବା? ତାକୁ ଗୋଲ ଗୋଲ, ଯେମିତି ରୁଟି ସାହାଯ୍ୟରେ ଛୋଟ ଛୋଟ ଆମ ଗୋଳା ବାହାର କରିଦେବା। ଛିଣ୍ଡି ଛୋଟ ଛୋଟ ଗୋଳା ଆମେ ବାହାର କରିଦେବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିବେ, ବେଶୀ ବଡ଼ କରିବେନି। ମୁଁ ଆସ୍ତେ ଆସ୍ତେ ଛୋଟ ଛୋଟ କରିକି, ଯେମିତି ଆମେ ରୁଟିକୁ ରୁଟି ଗୋଳା ଆମେ ଛିଣ୍ଡଉ, ମାନେ ଛୋଟ ଛୋଟ ଗୋଳା କରୁ, ସେମିତି ଆଠାରୁ ଟିକେ ଛୋଟ, ଆହୁରି ଛୋଟ ଟିକେ କରିବେ ଛେନା ଯେଉଁ ଗୋଲଟା। ଦେଖନ୍ତୁ, ରସଗୋଲା ଗୋଲଟା ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଆସ୍ତେ ଆସ୍ତେ ଚେପି ଚେପି ଦେଇଦେଇଥିଲି, ଯେମିତି ଆପଣମାନେ ଯେତେବେଳେ ଗୋଲ କରିବେ ସେତେବେଳେ ଫାଟିବନି, ଫାଟି ନଥିବ, ତାହେଲେ ରସଗୋଲା ଠିକ୍ ହେବ। ହେଲା, ଏଇଭଳିଆ ପୁରା ଭଲ ଭାବରେ ଗୋଲ କରିଦେବେ। ଏଇଭଳିଆ ପ୍ରୋସେସ୍ରେ ସବୁ ଛେନା ବଲ୍କୁ ପୁରା ଗୋଲ ଗୋଲ କରିଦେବେ। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଗୋଲ ଗୋଲ କରିଦେଉଛି। ଏଇଭଳିଆ ଭାବରେ ସବୁ ଛେନା ଗୁଡ଼ିକ ଗୋଲ ଗୋଲ ଆଉ ପୁରା ବଲ୍ ଭଳିଆ କରିଦେବେ। କିଏ ଗୋଟେ ଛୋଟ, କିଏ ବଡ଼ ହେଇଗଲା, କିନ୍ତୁ ଠିକ୍ ସାଇଜ୍ ସବୁ ହେବ। ଗୋଟେ ଛୋଟ ଲାଷ୍ଟକୁ ରହିଯାଏ ମୋର, କିନ୍ତୁ ଆମର ଏଠି 11ଟା ବଲ୍ ହେଲା। 300 ଗ୍ରାମରେ 11ଟା ବଲ୍ ହେଲା। ଛେନା 300 ଗ୍ରାମ ବାହାରିଥିଲା, ସେଥିପାଇଁ 11ଟା ବଲ୍ ହେଲା। ଦେଖନ୍ତୁ, ଏଠି ମୁଁ ଯେତେବେଳେ ଚିନି ଶିରା ଯେତେବେଳେ ଫୁଟିଛି ଆମର, ପୁରା ଧୀରେ ଧୀରେ ଦେଇଦେବେ ଛେନା ବଲ୍କୁ। କିନ୍ତୁ ଆପଣ ଦେବେ, 2-3 ସେକେଣ୍ଡ ପରେ ଆଉ ଗୋଟେ ଦେବେ। ଗୋଟେ ଦେଲା ପରେ ଆଉ ଗୋଟେ 2-3 ସେକେଣ୍ଡ ପରେ ଦେବେ। ଯେତେବେଳେ ଫୁଟୁଥିବ, ସାଙ୍ଗେ ଫୁଟିଲା ବେଳକୁ ହିଁ ଦେବେ, କମ୍ ଫୁଟିଲା ବେଳେ ଦେବେନି। ଏବେ ଆମେ ଘୋଡ଼େଇ ଦେବା ସବୁ ଦେଇକି। ଏବେ ମୁଁ ଘୋଡ଼େଇ ଦେଲି, 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 15 ମିନିଟ୍କୁ କାଢ଼ି ଦେଇକି ଦେଖିବା। ଦେଖନ୍ତୁ, ଏଇଭଳିଆ ରସଗୋଲା କେତେ ବଡ଼ ବଡ଼ ଫୁଲି ଯାଇଛି, ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଫୁଲିଛି, କିଛି ବି ମୋର ଫାଟିନି। ଆଉ ଆପଣମାନେ ଜାଣିପାରୁଛନ୍ତି, ଏଠି କ'ଣ କରିବେ? ଯେଉଁ କଲର୍ ହେଇଯାଇଛି, ତଳଟା କଲର୍ ହେଇଯାଇଛି ତଳ ବଲ୍ଟା, କିନ୍ତୁ ଉପରୁ ଟିକେ କଲର୍ ଦେଖାଯାଉନି। ଆପଣମାନେ ଟିକେ ଏପଟ ସେପଟ କରିଦେବେ। ଏପଟ ସେପଟ କରିଦେବା ଆମେ ଏଇ ଗୋଟେ ଚାମଚ ସାହାଯ୍ୟରେ, ଏପଟ ମାନେ ଉପରଟାକୁ ତଳକୁ କରିଦେବେ। କରିସାରିଲା ପରେ ପୁଣି 15 ମିନିଟ୍ ଆମେ ଛାଡ଼ିଦେବା ଗ୍ୟାସ୍ରେ ହିଁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି, ଫାଷ୍ଟ ଫୁଲ୍ ଫ୍ଲେମ୍, ତାପରେ ମିଡ଼ିୟମ୍ ଫ୍ଲେମ୍। ଦେଖନ୍ତୁ, ମୁଁ ବାହାର କରିଦେଲି 15 ମିନିଟ୍ ପରେ, କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଜାଣିପାରୁଥିବେ କେତେ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଭଳିଆ ଭାବରେ ଆମର ରସଗୋଲା ପୁରା ରେଡ଼ି ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ରସଗୋଲା କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି, ଜାଣିପାରୁଥିବେ। ଦେଖନ୍ତୁ, ମୋର ପୁରା କିଛି ବି ଫାଟିନି ଟିକିଏ ବି। ଦେଖନ୍ତୁ, କେତେ ସ୍ପଞ୍ଜି ବଢ଼ିଆ ସେ ହେଇଛି। ଆପଣମାନେ ରସଗୋଲା ହେଲା କି ନାହିଁ କେମିତି ଜାଣିବେ ନା, ଗୋଟେ ପାତ୍ରରେ ପାଣି ନେଇଯିବେ। ଗୋଟେ ତାଟିଆରେ ପାଣି ନେଇକି ଗୋଟେ ରସଗୋଲା ଆପଣମାନେ ତା ଉପରେ ପକେଇବେ। ଦେଖିବେ, ଯଦି ପୁରା ତଳେ ବୁଡ଼ୁନି, ତାହେଲେ ଭାସୁଛି, ତାହେଲେ ସେଇଟା ହେଇନି। ଆମର ପୁରା ଭଲସେ ବୁଡ଼ି ଯାଉଛି, ସେଥିପାଇଁ ଆମର ହେଇଗଲାଣି। ଆମେ କିନ୍ତୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଗ୍ୟାସ୍ରେ, ବନ୍ଦ କରିକି ଛାଡ଼ିବେ। ଗ୍ୟାସ୍ ବନ୍ଦ କରି ଘୋଡ଼େଇକି ଛାଡ଼ିଦେଲି। ଏଠି ଆପଣମାନେ ସର୍ଭ କରି ଦେଖେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।